Ừ. Ai này này. Ừ. Ừ. Ê, đồ đi nè. Ê, này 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 này. Ừ. Ê, hết bỏ lại. Ê này ê này ê ê này. Ừ. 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 Hey. Hello. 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 ଏଇଠି ହୁଁ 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 aham hmm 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 କାଇଁ ପକେଟ ବାଡ଼ା ବାଡ଼ା ଦିଦି କି ବାଡ଼ା ହୁଁ ବାଡ଼େଇବୁନୁ ଦିଦି କି ହୁଁ ଦିଦି କି ବାଡ଼େଇବୁନୁ ହୁଁ ଦିଦି କି ବାଡ଼େଇବୁନୁ ହୁଁ ଚଗଲା ନାକି ସି ଘାଣ୍ଟିଲା ମାଟି କୁଆଡ଼େ ଯାଉଛୁ ତା ହାତ ପାଟିରେ ପୁରେଇ ଦବ କାଦୁ ହେଇ ମାଟି ପୁରା କିଛି ମାଙ୍କଡା ଚଲା କିଛି ଅସୁବିଧା ନାହିଁ ସେଟା କାଇଁ ବାହାର କରୁଛୁ ରଖୁଛୁ ବାଡେଇ ଦେମି ଖାଲି ଖାଇକି ଦାନ୍ତ ଖୋଳ କରିବ କାମ ହାଟ କୁଆଡ଼େ ଯାଉଛୁ ଏଇ ବାବୁ ସେ ଭାଙ୍ଗି ଖୋପାଡୁ ସେ ଭାଙ୍ଗି ଖୋପାଡୁ ହେଇ କାମୁଡ଼ିଲା ତତେ ଖାଲି ମାଡ଼ ଦରକାର